ଆଜି ହେଉଛି April 21। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ଜାତୀୟ ସିଭିଲ ସର୍ଭିସ ଦିବସ। ଭାରତୀୟ ପ୍ରଶାସନିକ ସେବା ତଥା ଅଧିକାରୀଙ୍କୁ ସମ୍ମାନ ଦେବା ଏବଂ ଦେଶର ବିକାଶ ପାଇଁ ସେମାନଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ପ୍ରଶାସନିକ ସେବା ଜନସେବାର ଏକ ମୁଖ୍ୟ ଅଂଶ ହୋଇଥିବା ବେଳେ ଏହି ଦିବସକୁ ଏକ ସ୍ମାରକ ଭାବେ ପାଳନ କରାଯାଇଥାଏ। 1947 ପ୍ରଥମ ଥର ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହି ଦିବସକୁ ପାଳନ କରିବା ପାଇଁ ଘୋଷଣା କରିଥିଲେ। ତେବେ April 21, 2006 ବିଜ୍ଞାନ ଭବନରେ ପ୍ରଥମ ଥର ପାଇଁ ଏହି ଦିବସକୁ ପାଳନ କରାଯାଇଥିଲା। ସେବେଠାରୁ ପ୍ରତିବର୍ଷ April 21 ତାରିଖରେ ଏହି ଦିବସକୁ ପାଳନ କରାଯାଇଥାଏ। ଆଜି ହେଉଛି ବିଶ୍ୱ ସୃଜନଶୀଳତା ଏବଂ ଅଭିନବ ଦିବସ। April 21 ପାଳନ କରାଯାଉଥିବା ଏହି ଦିବସ ଏକ ବିଶ୍ୱସ୍ତରୀୟ ଜାତିସଂଘ ଦିବସ। ଏହା ମିଳିତ ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟକୁ ଆଗକୁ ବଢ଼ାଇବା ଦିଗରେ ତଥା ସୃଜନଶୀଳତାର ଗୁରୁତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ଏହି ଦିବସକୁ ପ୍ରଥମ ଥର ପାଇଁ April 21, 2018 ପାଳନ କରାଯାଇଥିଲା। ଆଜିର ଦିନରେ ମୃତ୍ୟୁବରଣ କରିଥିଲେ ଶକୁନ୍ତଳା ଦେବୀ। ମାନବ କମ୍ପ୍ୟୁଟର ଭାବରେ ଜଣାଶୁଣା ଶକୁନ୍ତଳା ଦେବୀ ଜଣେ ଭାରତୀୟ ଗଣିତଜ୍ଞ ଏବଂ ଲେଖିକା ଅଟନ୍ତି। ନିଜର ଅନନ୍ୟ ପ୍ରତିଭା ପାଇଁ ସେ 1982 ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିଲେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସାଂଖ୍ୟିକ ଗଣନାକୁ ସରଳ କରିବାକୁ ସେ ଚେଷ୍ଟା କରିଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ପୁସ୍ତକ ଲେଖିଥିଲେ। ତେବେ ତାଙ୍କ ରଚିତ ୱାର୍ଲଡ ଅଫ୍ ହୋମୋସେକ୍ସୁଆଲ୍ସ ପୁସ୍ତକ ଭାରତରେ ସମଲିଙ୍ଗୀ ସମ୍ପର୍କର ପ୍ରଥମ ଅଧ୍ୟୟନ ଭାବରେ ଜଣାଶୁଣା। ଆଜିର ଦିନରେ ମୃତ୍ୟୁବରଣ କରିଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଜଣେ ରାଜନୀତିଜ୍ଞ, ସାମ୍ବାଦିକ ଓ ଲେଖକ ଭାବରେ ସୁପରିଚିତ ଜାନକୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳାଧିପତି, ଅଖିଳ ଭାରତୀୟ ପ୍ରାଚ୍ୟବିଦ୍ୟା ସମ୍ମିଳନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ଇଷ୍ଟର୍ଣ୍ଣ ଟାଇମ୍ସ ଖବରକାଗଜରୁ ସାମ୍ବାଦିକ ଭାବେ ନିଜର କର୍ମଜୀବନ ଆରମ୍ଭ କରି ପରେ ତାହାର ସମ୍ପାଦକ ହୋଇଥିଲେ। ଓଡ଼ିଆ ଦୈନିକ ଖବରକାଗଜ ପ୍ରଜାତନ୍ତ୍ରର ମଧ୍ୟ ସମ୍ପାଦକ ରହିଥିଲେ। 1967 ପୌରୁଷ ନାମକ ପତ୍ରିକା ପ୍ରତିଷ୍ଠା କରି ତାହାର ସମ୍ପାଦକ ମଧ୍ୟ ଥିଲେ। 2015 April 21 99 ବୟସରେ ତାଙ୍କର ଦେହାନ୍ତ ହୋଇଥିଲେ। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର। Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.